ଆପଣ କହୁଥିବେ ହଇରେ ଏତେ ବଡ଼ କାଣ୍ଡ ହେଇଗଲା ବୋଲେ ଆଜିକାଲିକା ଗଛ କାଟିଲେ ପୁରା କୁଆଡ଼େ ଜିହଲ ହେଇଯାଉଛି। ହଁ ତାଙ୍କୁ ଟିକେ ଜିହଲକୁ ନେଇଯାଉନ। ହଁ ମ ଚାଲୁନ, ଜିହଲକୁ ଯିବାକୁ କିଏ ମନା କରୁଛି? ଚାଲ ଟିକେ ଜିହଲ ଆଡ଼େ ଯିବା ଦେଖିବା। ଏ ଆଲୋ ଆଲୋ, ଇଏ ଭାଇ ଏମିତି କ'ଣ କଥାବାର୍ତ୍ତା କଲେଣି? ଜେଲରେ ଅପରାଧୀମାନେ ଆସନ୍ତି, ଯେଉଁମାନେ ଚିଟ୍ଫଣ୍ଡ କଥା କୁହନ୍ତୁ କିମ୍ବା ଯେଉଁମାନେ ଗ୍ୟାଙ୍ଗୱାର କରିକି ଆସନ୍ତି, ସେମାନଙ୍କ ଠାରୁ ଏମାନେ ସୁବିଧା ସୁଯୋଗ ଯୋଗାଇବା ନାଁରେ ଏମାନେ ବହୁ ପରିମାଣର ଅର୍ଥ ଦାବି କରିଥାନ୍ତି। ଏମାନେ ଯଦି ଆପଣ ସ୍ପେଶିଆଲ ମୁଲାକାତ ଦେବେ ସେଠି 5000 ଟଙ୍କା ଦେବାକୁ ପଡ଼ୁଛି, ଏବଂ ଆପଣ ଯଦି ସ୍ପେଶିଆଲି ରୁମ୍ ଏମାନଙ୍କୁ 50000 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। ଏବଂ କ'ଣ କହିଲେ ଭାଇନା, ସ୍ପେଶାଲ ରୁମ୍ ପାଇଁ ପୁଣି 50000? ଆଇଓ, ଏଟା ଜେଲ ନା ହୋଟେଲ କିଓ? ମୋତେ ତ ଲାଗୁଛି ଏଇଟା ଗୋଟେ ବିଦେଶୀ ହୋଟେଲ ବୋଧେ। ହଁ ମ ଗୋଟେ ରୁମ୍ ପାଇଁ ଯଦି 50000 ଟଙ୍କା, ଆଉ 50000 ଟଙ୍କା ବୋଲେ ଏମିତି ଫାସିଲିଟି ନଥିବ କି? ହଁ କି ଜିହଲ ଭିତରେ ପୁଣି ଫାସିଲିଟି ଦିଆଯାଉଛି? ହଁ ଶୁଣୁନାହାନ୍ତି ଭାଇନା କ'ଣ କହୁଛନ୍ତି? ଜେଲରେ ମୋବାଇଲ କଥା କୁହନ୍ତୁ, ନିଶା କାରବାର କୁହନ୍ତୁ, ଏଥିରେ ପ୍ରଚୁର ପରିମାଣର ଅର୍ଥ ଉପାର୍ଜନ କରନ୍ତି। ହଁ ମ ସେମିତି ଫାସିଲିଟି ତା ଭିତରେ ନଥିଲା କି? ହେଲେ କିଏ ଦଉଥିଲେ କି? ଆଉ ଦେବେ କିଏ? ହୋ ଦେଖୁନାହାନ୍ତି? ହଁ ଦେଖିଲେ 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 ଇଏ କିଏ ଜାଣିପାରୁନାହାନ୍ତି? ହଁ ମ ମୁଁ ବା କେଉଁ ଜିହଲ ଭିତରକୁ ଯାଇଛି ଯେ ମୁଁ ବି ଜାଣିଥାନ୍ତି। ଆଜ୍ଞା, ଇଏ ଭିଜିଲାନ୍ସ ବାବୁ ଯଦି ଆକୁ ନ ଧରିଥାନ୍ତେ ବୋଲେ ଏଡ଼େ ବଡ଼ ଲୋକଙ୍କୁ ମୁଁ ମଧ୍ୟ ଚିହ୍ନି ପାରିନଥାନ୍ତି। ହଉ ହଁ ଦେଖୁନା, ଇଏ ହେଉଛନ୍ତି ମାନେ ଆମର ସତ୍ୟପ୍ରକାଶ ସାର। ହଁ ଆଗରୁ ଝାରପଡ଼ା ଜେଲ ଆଙ୍କ ଅଣ୍ଡରରେ ଥିଲା ସାରଙ୍କର। ହଁ ମ ଯାହାଙ୍କୁ ଇଏ ମାନେ 3,75,000 ଟଙ୍କା ପ୍ରତି ବର୍ଷକୁ ଚାନ୍ଦା ମାଗୁଥିଲେ, ମାନେ ଜିହଲ ଭିତରେ ସୁବିଧା ଯୋଗାଇ ଦେବା ପାଇଁ ମାନେ ତାଙ୍କଠୁ ପିସି ମାନେ ବଟି ନେଉଥିଲେ। ମାନେ ଯାହାଙ୍କୁ ଟିକେ ବଟି ନେଉଥିବେ ଆପଣ କହୁଥିବେ ହଁ ରେ ବିଭୁ ମିଶ୍ର, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ହରେ ଜିହଲ ଭିତରେ କ'ଣ ବଟିକିରେ? ଯେ ସିନା ବାହାରେ ବଟି ଫଟି ଆଦାୟ କରନ୍ତି ତାଙ୍କୁ କୁଆଡ଼େ ଜେଲରେ ପୁରେଇ ଦିଅନ୍ତି ବୋଲି ଆମେ ଶୁଣିଥିଲୁ, ଇରେ ଜେଲ ଭିତରେ ଥିବା ଲୋକକୁ ପୁଣି ବଟି କିଏ ମାଗିଲା? ହଁ ଆଜ୍ଞା, ଇଏ ସାର୍ ଜଣକ ତାଙ୍କୁ ବଟି ମାଗୁଥିଲେ। ହେଲେ ଆପଣ କହୁଥିବେ ହଇରେ ବିଭୁ ମିଶ୍ର, ସିଏ ତ ତାଙ୍କୁ ବଟି ମାଗିଲେ, ତୁ ତ ଜିହଲ ଭିତରକୁ ଯାଇନୁ, ଏତେ କଥା ଜାଣିଲୁ କେମିତି? ହଁ ଆଜ୍ଞା, ମୁଁ କ'ଣ ଏବେ ସମସ୍ତେ ଜନଜଗତର ଜାଣିବେ? ଦେଖୁନାହାନ୍ତି ଏ ଚିଠି କି? ଇଏ ହେଉଛନ୍ତି ଲକ୍ଷ୍ମଣ ଶ୍ରୀନିବାସନ ଆଜ୍ଞା, ଜଣେ କଏଦୀ ଆଜ୍ଞା। ଆଙ୍କ ବଟି ମାଗିବା କେସ୍ରେ ମାନେ ଇଏ ବଟି ମାଗୁଛନ୍ତି ବୋଲି ଇଏ ଜଣେଇଥିଲେ ଭିଜିଲାନ୍ସ ଡିଜିକୁ 2023 ମସିହାରେ। ହଁ ଆଜ୍ଞା, ସେଇ ଚିଠିର ଆଧାରରେ ବି ମିଶ୍ର ଜାଣିପାରିଲା ଯେ ଜିହଲ ଭିତରେ ବି ବଟି ଫଟି ଚାଲେ ବୋଲି। ଆହା, ଆଚ୍ଛା ଇଏ ସାରେ ବଟି ନେଉଥିଲେ କ'ଣ କରୁଥିଲେ? ଜନସେବା କରୁଥିବେ ନିଶ୍ଚିତ, କଏଦୀଙ୍କ ପଇସାରୁ ବଟି ନେଉଥିଲେ ତ, ଲୋକଙ୍କ ସେବାରେ ମାନେ ଜନମଙ୍ଗଳ କାର୍ଯ୍ୟକ୍ରମରେ ଲଗାଉଥିବେ ବୋଧେ। ହଁ ଦେଖୁନା କେମିତି ଜନମଙ୍ଗଳ କାର୍ଯ୍ୟକ୍ରମ ଚାଲିଛି ଏଠି। ଆଲୋ ଏଇଟା କ'ଣ? ଆଲୋ ଏଇଟା କ'ଣ କି? କ'ଣ ପୁଳା ପୁଳା ପାସପୋର୍ଟ ପଡ଼ିଛି, ପୁଳା ପୁଳା ଘଣ୍ଟା? ହଁ ମ ଯେଉଁ ଦେଖୁନା କି ମେଞ୍ଚା ମେଞ୍ଚା ଘଣ୍ଟା, ପୁଳା ପୁଳା ପାସପୋର୍ଟ, ଆଉ ତା ସାଙ୍ଗରେ ଯେଉଁ ସୁନା ରୂପାର ଅଳଙ୍କାର, ଆଉ ତା ସାଙ୍ଗରେ ଯେଉଁ ଅଛନ୍ତି ଅନ୍ୟାନ୍ୟ ଜିନିଷ ମାନେ, ଇଏ ହେଉଛନ୍ତି ସାର୍ଙ୍କର ସେଇ ବଟି ପଇସାର କମେଇ। ଖାଲି କ'ଣ ହେତିକି? ଆଉ ନା ସାର୍, ଗୋଟେ ଏଡ଼େ ବଡ଼ ଜେଲର ଏଡ଼େ ଏଡ଼େ କଏଦୀଙ୍କ ପାଖରୁ ବଟି ନେଉଥିଲେ ମାନେ କ'ଣ ଏତେ କମରେ ଥବ ବୋଲି ଭାବୁଛ କିଏ? ନାଇଁ ସାର୍ଙ୍କର ଅଛି, କ'ଣ ଅଛି, ଭୁବନେଶ୍ୱରରେ 1.5 କୋଟି ଟଙ୍କାର ଗୋଟେ ଫ୍ଲାଟ୍ ଅଛି, ଆଉ ସେତିକିରେ ସରିଗଲା ନା କ'ଣ? ସାର୍ଙ୍କର ଢେଙ୍କାନାଳରେ ବି ଆହୁରି ପ୍ଲଟ୍ ଫ୍ଲାଟ୍ ଅଛି, ବଲାଙ୍ଗୀରିରେ ବି ପ୍ଲଟ୍ ଫ୍ଲାଟ୍ ଅଛି। ହଁ ଆଜ୍ଞା, ସାର୍ ଗୋଟେ ଏଡ଼େ ବଡ଼ ଜେଲର ଅଧିକାରୀ ହେଇକିରି ଥିଲେ ବୋଲେ ଆଉ ସେମିତି କିଛି ଟିକେ କମେଇ ଥିବେ ନା? ଆଉ ହଁ ସାର୍ ଯାହା କରିଛନ୍ତି ବଢ଼ିଆ କାମ ଟିକେ କରିଛନ୍ତି, ନହେଲେ କ'ଣ ଆମେ ଆପଣଙ୍କୁ ଆଜି ଟିଭିରେ ଦେଖିପାରିଥାନ୍ତୁ ନା? ଆପଣଙ୍କ ନାଁ ଏଡ଼େ ବଡ଼ ନାଁ ବୋଲି ଆମେ ଜାଣିପାରିଥାନ୍ତୁ। ଯାହା ହଉ, ସାର୍ ତାଙ୍କ ନାଁକୁ ପୁରା ରୋଶନ କରିଛନ୍ତି, ମାନେ ସତ୍ୟପ୍ରକାଶ ନାଁକୁ ପୁରା ସତ୍ୟତା ମାର୍ଗରେ ନଗେଇଛନ୍ତି ସାର୍। ଆଉ ଆଲୋ ଆଲୋ, ଏଇଟା କ'ଣ? ହଇଓ ଭିଜିଲାନ୍ସ ବାବୁ, କ'ଣ ଏଇଟା ଦେଖଉନ ଟିକେ ଆଉ ଟିକେ। ଆଚ୍ଛା ସାର୍ଙ୍କ ଘରେ ଇଏ ବି ଚଳୁଥିଲା? ହଁ ମ ଏତେ ବଡ଼ ସାର୍ ମାନେ ଚଳୁନଥବ କି? ହଁ ଆଜ୍ଞା, ଦେଖନ୍ତୁ ଆଉ ଟିକେ ଭଲକିରି ଦେଖନ୍ତୁ। ହଁ ଏଇଟା କେଉଁ ବିଦେଶୀ ମଦ ହେଇଥିବ, ତା ଦାମ କ'ଣ 150 ଅଛି ନା କ'ଣ? ହଁ ଭଲକିରି ସାର୍ ଟିକେ ପଢ଼ନ୍ତୁ, ଟିକେ ଅଧିକ ରେଟ୍ ଥବ ନାଗୁଛି। ଦେଖୁନା ଖୋଳଟା କେଡ଼େ ସୁନ୍ଦରିଆ ହେଇଛି, ମାନେ ଇଏ ମଦର କଷ୍ଟ କେତେ ଥବ। ଆହା ସାର୍ଙ୍କର ଇଏ ବି ଚଳୁଥିଲା? ହଁ ମ ସାର୍ ଯେଉଁମାନଙ୍କ ସାଙ୍ଗରେ ଚଳୁଥିଲେ ମାନେ ଯେଉଁ ଭିତରେ ଥିବା ଲୋକମାନେ, ସିଏ ଯଦି ବଟିରେ ଏତେ ଦେଉଥିଲେ ଭେଟିରେ କ'ଣ ଦେଇନଥାନ୍ତେ କି? ହଁ ସାର୍ଙ୍କ ଏଇଟା ଭେଟିରେ ମିଳିଥବ। ହଁ ହଁ
ହଁ ଆଜ୍ଞା, ଇଏ ସବୁ କଥା ସିନା ମୁଁ କହିଗଲି, ହେଲେ ମୋତେ ଟିକେ ବ୍ୟଥିତ ଲାଗୁଛି ଆଜ୍ଞା। ଯେଉଁମାନେ ଅପରାଧ କରନ୍ତି ସେମାନେ ଜେଲ୍ ଭିତରକୁ ଯାଆନ୍ତି, ଆଉ ଯଦି ଅପରାଧୀକୁ ଜେଲ୍ ଭିତରେ ଏତେ ଫାସିଲିଟି ଦିଆଯିବ ଆଜ୍ଞା, ତାହେଲେ ଲୋକ ଜେଲ୍ ଯିବାକୁ କାହିଁ ମଙ୍ଗିବେନି କହୁନାହାନ୍ତି। ମୁଁ ତ ସେଇ କଥା କହୁଛି ଆଜ୍ଞା, 24 ବର୍ଷ ଧରି ସବୁ ଚାଲିଥିଲା କେମିତି, ଆକୁ ସହୁଥିଲେ କେମିତି, ସରକାର କରୁଥିଲେ କ'ଣ। ହଁ ଆଜ୍ଞା, 24 ବର୍ଷ ଧରି ଅଲ୍ ଇଜ୍ ୱେଲ୍ କହୁଥିବା ସରକାର, ଏ ଫଟୋ ଗୁଡ଼ାକ ଦେଖିଲା ପରେ, ଇଏ ଭିଡ଼ିଓ ଗୁଡ଼ାକ ଦେଖିଲା ପରେ ମୁଁ ଆଜ୍ଞା ବହୁତ ବ୍ୟଥିତ ହୋଇପଡ଼ିଛି ଆଜ୍ଞା। ହଁ ଆଜ୍ଞା, ସେ ସରକାର ଯାଇଛନ୍ତି, ନୂଆ ସରକାର ଆସିଛନ୍ତି, ଆଉ ନୂଆ ସରକାରଙ୍କଠୁ ନୂଆ ନୂଆ କଥା ମଧ୍ୟ ଆଶା କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।